नमस्कार। नुआ सकाळरे सबु चासी भाई भोणी मानंकु अन्नदातार आउ एक नुआ अध्याय को स्वागत करुछि मु गायत्री। चलित वर्ष राज्यर विभिन्न नदीरे प्रलयंकारी बन्या आसिबा फळरे राज्यर विभिन्न जिल्लारे शह शह हेक्टर चाष जमि पाणीरे बुडी जायतिला। एही बन्यारे धान फसल और पनीपरिया नष्ट होई जायछि, जहाँ फळरे चाषीर व्यापक क्षय क्षति होईछि। बन्या पाणी छाड़ी गला परे चाषी माने की फसल करिपारिबे सेही विषयरे कृषि वैज्ञानिक माने कोन परामर्श दैछन्ति आसंतु सुनिबा तांको ठारु। चाषी जो बन्या बेतारे आप देखिए कि विभिन्न प्रकार पोकर प्रादुर्भाव माड़ी आसो आप क्रप स्टाण कर जो जगह अल्प पा पशी से जगह बैंगन अच्छे कि टमाटो अच्छे कि बीन्स अच्छे आप देखिए आर्मी जो वार्म गुड़ाक सोमबलिया जातिर पोक ए समय बहुत माड़े से जो सोमबलिया पोक को कंट्रोल करवाई कि जोटा मेन डिभास्टेसन जमी कहते गुड़ा काट पकड़े पूरा नष्ट करदे कंट्रोल करवाई कि आमको जो क्लोरोपाइरिफॉस 2 ml गोटे लिटर पानी आम स्प्रे कर कि प्रोपेनफॉस को 1 ml गोटे लिटर पानी नहीं स्प्रे कर चाषी जदि स्प्रे करने चाहूनी ताकि समय कम अच्छी तेल पर्टिकुलरली फिल्ड रारिपटे जो बाउंड्री अच्छी हिड अच्छी हुड़ा अच्छी जो थे कि साइपरमेथ्रीन 5% डस्ट को आम नहीं जगह बुणा गोटे बैंड भाया गोटे जमी हिड़ भाया जगार आम हिड़ भाया करदे कि मार्क करदे जमी चून पड़े आपंकर मार्क कर रोड को सीटा करदेपर से आर्म जो चढ़ की आसो अटोमेटिकली देहर लगे साइपरमेथ्रीन डस्ट से टोटाल आम से जगह कंट्रोल हो आउ गोटे कथ है कि ये फल अरमेरम को चाषी चाहूँगी जोटा को बायोलोजिकल बहुत कंट्रोल मेथड आसला बायोलोजिकल कंट्रोल मेथड भितर आप देखिए कि आमर जो NPV भाइरस अच्छी न्यूक्लियर पॉलीहाइड्रोसिस भाइरस अच्छी जोटा बायोरीन आपंकर बायोपावर कि बायो भाइरस एस ना आसू आम गोटे लिटर पानी रे 5 ml पकेबा आ गोटे लिटर प्रति 5 g गुड़ तमाने गोटे टांकी चाषी ताधर 75 ml नब आ 75 g गुड़ नहीं कि भल कि फेटिकी संध्या समय उपरवाला जदि चाषी स्प्रे करोटा बायो कंट्रोल एजेंट NPV जोटा बाहर से फल अलमेवार किंबा जेकोसी संभाया पक आसुचार आपंकर जो फल विंधा भाया पक आसुच्चू सक्सेसफुली कंट्रोल करदे पार यहाँ हूँ आपंकर पक कथा कहले आ व्यतीत आपंकर स्पोडोप्टेरा जोटा प्रजापति जितिय पक देखा जाती जेनेली आपंकर बनिया पर बहुत देखा जाती कंट्रोल करने आमको प्रोपेनफॉस है कि रोगर है आम स्प्रे कर व्यतीत आम ट्राइकोगर्मा जो बायो कंट्रोल एजेंट मिलूँ नहीं कि आपंकर गोटे एकर्रे आप 10 कार्ड जदि आम प्लेस करवा तो आम पक को इजिली कंट्रोल करतीत आपंकर जो विभिन्न प्रकार फंजाइर देखा आपंकर हार्मफुल फिंपी जोटा को बना परवर्त देखिए मूल गुड़ाक सढ़ीज इवन पतर गुड़ाक पची पची आसो आम को कंट्रोल करने कि आपंकर फाइटोलन है कि डाइफल्टन है कि आपंकर कालिक्सिन है कि क्यूमाएल है जी आम 2 ml नहीं कि गोटे लिटर पानी स्प्रे करवा कंट्रोल कर बायो कंट्रोल एजेंट अच्छी जोटा बायोडर्मा बायो गार्डनर आसटा आप चाषी मान भाई मानक मुझे चाहूँगी से बहुत क्रप्र फंगल डिजिज की कंट्रोल करोटे ट्राइकोडर्मा भेरीडे आ गए ट्राइकोडर्मा हार्जानियम ये ट्राइकोडर्मा भेरीडे और ट्राइकोडर्मा हार्जानियम बायोडर्मा बायोगार्डनर मिलूँ विभिन्न कंपानी मिलूँ इवन आप गवर्नमेंट सेन्टर IIHR भी मिलूँ इवन भुवनेश्वर से आपंकर चेस जोटा अच्छे से जगह भी चाषी भाई मैंने पारे आनी जदि आम यूज करवा जो थी आपंकर एकर को आमको 250 g दरकार 250 g को आम 50 kg खतरे मिसाई देवा 50 kg खतर मिसाई 45 days छाई में रखा छाई में रखिक आम जमी खत बुणुचे ब्रॉडकास्टिंग करुचे आम खत फिल्ड में पकाचे से पकला आपंकर ये हार्मफुल फंगा गुड़ाक कंट्रोल हो वायरल इंसीडेंस जो आसूचे आपड़ देखिए कि ये क्लाइमेटिक एवरेज कंडीशन आसला फ्लड पर आपंकर फ्लक्चुएसन हो टेम्परेचर जो भाइरस इनसीडेन्स आसो जोटा कि लिफ कलिंग कर इवन इफ लिफ कि मोटा करताको कंट्रोल करवाई कि आम भेक्टर को कंट्रोल करने पड़े से जो कैरियर को कंट्रोल करवाई कि आम प्रोपेनफॉस पकई पारा कि आपंकर रोगर को 2 ml गोटे लिटर पाने पकई पारा कि थायमेथजाम जोटा आसूसी एक तरह ना आसूसी 0.6 g गोटे लिटर पानी नहीं पकई पारा इवन बुप्रोफेंजिन भी जोटा अच्छी आपम 1 g गोटे लिटर पानी नहीं व्यवहार करें आ व्यतीत चाषी जदि चाहूँगी बायोलोजिकाल कंट्रोल मेथड कंट्रोल करने कि जोटा निम सीड कर्नेल एक्सट्राक्ट रोचा निम मंजी जो पा बाहर जो पाटा छेचिकी बाहर 4% जो
ଯେଉଁଟା ଅଛି ତାକୁ ଆମେ 15 ଦିନରେ ଥରେ ଯଦି ସ୍ପ୍ରେ କରିବା ତାହେଲେ ଭାଇରସ୍ ଇନ୍ସିଡେନ୍ସ ଜେନେରାଲି ବହୁତ କମିଯିବ। ଇଭେନ୍ ଇଫ୍ ହଉ କି ନ ହଉ ଭାଇରାଲ ସବୁବେଳେ ଯେହେତୁ ଭାଇରାଲ ଡିଜିଜ୍ଟା ହେଇସାରିଲା ପରେ ଗଛର କଣ୍ଟ୍ରୋଲ ହଉ ନାହିଁ। ଆପଣ ଦେଖିବେ କି ପପେୟାର ଆପଣଙ୍କର ଅମୃତଭଣ୍ଡାର ପତ୍ର ଗୁଡ଼ାକ ମୋଡ଼ି ମୋଡ଼ି ହେଇଯାଉଛି, ଲଙ୍କାର ପତ୍ର ଗୁଡ଼ାକ ମୋଡ଼ି ମୋଡ଼ି ହେଇଯିବ, ଟମାଟର ପତ୍ର ମୋଡ଼ି ହେଇଯିବ, ବାଇଗଣର ହେଇଯିବ, ସବୁ ଭେଜିଟେବୁଲ କ୍ରପ୍ରେ ଭାଇରାଲ ଡିଜିଜ୍ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରିଭେଣ୍ଟିଭ ପ୍ରତି 15 ଦିନରେ ଥରେ ଯଦି 4% NSK ଯେଉଁଟା ନିମ ମଝିର ଉଦୃତାଂଶ କହୁଛନ୍ତି ତାକୁ ଯଦି ସ୍ପ୍ରେ କରିବା ତାହେଲେ ଏଇଟାକୁ ଆମେ ସକ୍ସେସଫୁଲି କଣ୍ଟ୍ରୋଲ କରିଦେଇପାରିବା। ଆଉ ଗୋଟେ ଆପଣ ଦେଖନ୍ତୁ ଗୋଟେ ମାଇକ୍ରୋପ୍ଲାଜମା ବୋଲି ଡିଜିଜ୍ ହେଉଛି, ଯେଉଁଟା ମାଇକ୍ରୋପ୍ଲାଜମା ଗୋଟେ ସେଇ ଭାଇରାଲ ଭଳିଆ ରହିଛି, ତାର ବି ଭେକ୍ଟର ରହୁଛନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଥଡ ଆମେ କହିଲେ ଭାଇରାଲ କଣ୍ଟ୍ରୋଲ କରିବା ପାଇଁ ତାକୁ କଣ୍ଟ୍ରୋଲ କଲେ ବି ଯେଉଁ ଆପଣଙ୍କର ବାଇଗଣରେ ଛୋଟ ଛୋଟ ଲିଫ୍ ହେଇଯାଉଛି ଯେଉଁଟା ଲିଟିଲ ଲିଫ୍ କହୁଛନ୍ତି ତାକୁ ଆମେ କଣ୍ଟ୍ରୋଲ କରିଦେଇପାରିବା। ଆ ବ୍ୟତୀତ ଆପଣ ଚାଷୀ ଭାଇମାନେ ଯେତେବେଳେ ବନ୍ୟା ହେଇଛି ଛାଡ଼ିଯାଇଛି ଯେଉଁଟା ଫିଲ୍ଡଟା ଅଛି ଫିଲ୍ଡକୁ ପରିଷ୍କାର ରଖିବା ସାଙ୍ଗେ ସାଙ୍ଗେ ହୁଡ଼ାଟାକୁ ପରିଷ୍କାର ରଖିବା ଦରକାର। ଯଦି ହୁଡ଼ାରେ ଆପଣଙ୍କର ଘାସ ରହିଛି ସେ ଜାଗାରେ ଆମେ ଯେକୌଣସି ଗୋଟେ ସିଷ୍ଟମିକ ଇନ୍ସେକ୍ଟିସାଇଡ୍ ହେଲା, ପ୍ରୋପେନ୍ଫସ୍ ହେଲା, କିମ୍ବା ଆପଣଙ୍କର କ୍ଲୋରୋପାଇରିଫସ୍ ହେଲା କି ଫେନଭାଲାରେଟ୍ ହେଲା, ତାକୁ ଯଦି ଆମେ ନେଇକି 2 ml ଗୋଟେ ଲିଟର ପାଣିରେ ସ୍ପ୍ରେ କରିବା, ଯେଉଁ କୀଟ ଗୁଡ଼ାକ ତା ଦେହରେ ଲୁଚିକି ରହିଥିବେ ବା ଅଣ୍ଡା ଦେଇଥିବେ ବା ହାଇବରନେଟ୍ କରିଥିବେ ସେଗୁଡ଼ାକ ଆମେ ଇଜିଲିରେ ଡିଷ୍ଟ୍ରୟ କରିପାରିବା। ଏଇଟା ହେଉଛି ସମ୍ୟକ ବିଷୟରେ ମୁଁ କହିଲି ଯେ କି ପନିପରିବାର ଯତ୍ନ କିପରି ନେଇପାରିବା ବନ୍ୟା ପରବର୍ତ୍ତୀ ଯତ୍ନ। କୁକୁଡ଼ା ଚିଆଁ ପ୍ରଥମ ଥର ପାଇଁ କା ଭିତରକୁ ଆସିବେ ଆପଣଙ୍କୁ ବ୍ରୁଡିଂ କରିବାକୁ ପଡେ। ବ୍ରୁଡିଂର ଅର୍ଥ ହେଉଛି ତାଙ୍କୁ ଆଲୁଅ ତଳେ ରଖିବା। ଆପଣ କାର୍ଡବୋର୍ଡ ପେଟି ଆଣି ଆସିବେ, କାର୍ଡବୋର୍ଡ ପେଟି ଗୁଡ଼ିକ ଘେରିଦେବେ ଯାହାକି 1 ଫୁଟ ଉଚ୍ଚତା ହେଇଥିବ ବା ମାତ୍ର 1.5 ଫୁଟ ଉଚ୍ଚତାରୁ କମ୍ ହେଇଥିବ। ତାହେଲେ ଆପଣ ସେଥିରେ ପେପର ପକେଇଦେବେ, ପେପର ଉପରେ ସୁଜି କିଛି ପକେଇଦେବେ ଏବଂ କୁକୁଡ଼ା 100 ଲେଖାଏଁ ପ୍ରତ୍ୟେକ 100 ୱାଟ ବଲ୍ ପିଛା ଛାଡ଼ିଦେବେ। ତେଣୁ ପ୍ରତ୍ୟେକ କୁକୁଡ଼ା ପାଇଁ କା 1 ୱାଟର ଆଲୋକ ନିହାତି ଭାବରେ ଦରକାର, ଯାହାକି କୁକୁଡ଼ା ବଡି ପାଖରୁ ମାତ୍ର 50 cm ଦୂରତାରେ ରହିବା ଦରକାର। ଯାହାହେଲେ ଯାଇକି କୁକୁଡ଼ାକୁ ପ୍ରକୃତ ଉପାୟରେ ଆମେ ବ୍ରୁଡିଂ କରିପାରିବା, ଯାହାକୁ କହନ୍ତି ଆମେ ଆଲୋକ ଦେଇ ତାକୁ ଉଷ୍ମ କରିପାରିବା। ଏ କାର୍ଯ୍ୟ 7 ଦିନ ପର୍ଯ୍ୟନ୍ତ ଦରକାର। ତାପରେ ଆପଣ 7 ଦିନରୁ 14 ଦିନ ଭିତରେ ଆପଣ ସେ କାର୍ଡବୋର୍ଡ ପଟିର କୌଣସି ପ୍ରକାର ଆବଶ୍ୟକତା ନଥାଏ କି ଗୁଣ୍ଡ ଦାନା ଖାଇବା ଦାନାର କିଛି ଆବଶ୍ୟକତା ନଥାଏ। ଆପଣ ତାଙ୍କୁ ଅଲଗା ଖାଦ୍ୟ ମଧ୍ୟ ଦେଇପାରିବେ ଯାହାକି 7ରୁ 14 ଦିନ ପର୍ଯ୍ୟନ୍ତ। 7ରୁ 14 ଦିନ ପରେ ଆପଣ ଲାଇଟ୍ର ଏତେ ଆବଶ୍ୟକତା ନଥାଏ। ଆପଣ 14ରୁ 42 ଦିନ ଭିତରେ ତାଙ୍କୁ ମାର୍କେଟିଂ ସମୟରେ ଗୋଟେ ଫିନିସର ଦାନା ଦେବାକୁ ପଡେ। ପ୍ରଥମ ଦିନ ଆସିବା ଦିନ ଆପଣ କୁକୁଡ଼ାମାନଙ୍କୁ 2 ଜିନିଷ ଦେବେ, ପାଣି ପିଇବାକୁ ଦେବେ, ପାଣିରେ ସାମାନ୍ୟ ଗ୍ଲୁକୋଜ୍ ମିଶାଇ ପିଇବାକୁ ଦେବେ ଯାହାକି ORS ବା ଲିକ୍ୱିଡ ୱାଟର ଲିକ୍ୱିଡ ଇଲେକ୍ଟ୍ରୋଲାଇଟ୍ ହେଇଥାଇପାରେ। ପ୍ରଥମ ଦିନରୁ ଆପଣ କୁକୁଡ଼ାମାନଙ୍କୁ କୌଣସି ପ୍ରକାର ବଡ଼ ଦାନା ଖାଇବାକୁ ଦେବେ ନାହିଁ, ଛୋଟ ଛୋଟ ଦାନା ଖାଇବାକୁ ଦେବେ ଏବଂ ତେଣୁକରି ଆପଣଙ୍କର 1ରୁ 14 ଦିନ ପର୍ଯ୍ୟନ୍ତ ଷ୍ଟାର୍ଟର ଦାନା ଏବଂ 14ରୁ 42 ଦିନ ବା 45 ଦିନ ପର୍ଯ୍ୟନ୍ତ ଫିନିସର ଦାନା ଦେବାକୁ ପଡେ। ଏ ସମୟରେ କୁକୁଡ଼ାମାନଙ୍କର ରେଟ୍ ବା ବ୍ରଏଲରମାନଙ୍କର ଗ୍ରୋଥ ବହୁତ ପରିମାଣରେ ଥାଏ, ତେଣୁକରି ଆପଣ ସକାଳ ସମୟରେ ଯେଉଁ ସମୟରେ ଟିକେ ଗରମ ଥାଏ ସେ ସମୟରେ ଖାଇବା କମେଇ ପାଣି ବେଶୀ ଦେବାକୁ ଚେଷ୍ଟା କରିବେ ଏବଂ ରାତି ସମୟରେ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ଖାଇବାକୁ ଦେଇ ଲାଇଟ୍ କିଛି ମାତ୍ରାରେ ବନ୍ଦ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି କୁକୁଡ଼ାମାନେ ଖାଇବା ଟିକେ କମେଇ ଦେବେ। ନହେଲେ ବଡି ମେଟାବୋଲିକ୍ ରେଟ୍ ଅତ୍ୟଧିକ ପରିମାଣରେ ବଢିଯିବ ଏବଂ ଶରୀରର ଉତ୍ତାପ ବଢିଯାଏ, ସେମାନେ ମୃତ୍ୟୁମୁଖରେ ମଧ୍ୟ ପରିପାରନ୍ତି, ଯାହାକୁ ମାସ୍ ଚିକ୍ ମୋର୍ଟାଲିଟି ମଧ୍ୟ କୁହାଯାଏ। ତାକୁ ରକ୍ଷା କରିବା ପାଇଁ 5 ଦିନ ଅତିବାହିତ ହେଇଗଲା ପରେ 5ମ ଦିନ ଆମକୁ ଟୀକାକରଣ କରିବାକୁ ପଡିବ। ଆଖିରେ ଲାସୋଟା ଭ୍ୟାକ୍ସିନ୍ ପକେଇବାକୁ ପଡେ। ଲାସୋଟା ଭ୍ୟାକ୍ସିନ୍ ଯାହାକି ରାଣୀଖେତ ଡିଜିଜ୍ ବା କୁକୁଡ଼ାମାନଙ୍କର ଘୁମା ରୋଗ ପାଇଁ ବିଶେଷ ଜରୁରୀ। ଆପଣ ତାଙ୍କ ଆଖିରେ ଟୋପେ ନାକରେ ଟୋପଟେ ପକେଇ ପାରିବେ ଏବଂ ଏଇ 5 ଦିନ ପରେ ଚାଲିଗଲା ପରେ ପୁଣି 14ତମ ଦିନ ଆପଣ ଗମ୍ବୋର ଡିଜିଜ୍, ଏ ରୋଗ ବହୁତ ପରିମାଣରେ ମୃତ୍ୟୁ ହୋଇପାରେ। ତେଣୁକରି ବର୍ସାଇଟିସ୍ ବା ଯୋଉଟାକୁ ଆମେ କହୁଛନ୍ତି IBD ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବା ଗମ୍ବୋର ଡିଜିଜ୍ ପାଇଁ ମଧ୍ୟ ଟୀକାକରଣ କରିପାରିବେ। ଏଇ ଟୀକାଟିର ଦାମ ଟିକେ ଅଧିକା, ଯାହାକି 300ରୁ 400 ଟଙ୍କା ଭିତରେ ପଡିପାରେ, କିନ୍ତୁ ଲାସୋଟା ଭ୍ୟାକ୍ସିନ୍ର ଦାମ ସମ୍ପୂର୍ଣ୍ଣ ରୂପରେ କମ୍, ଯାହାକି 28ରୁ 35 ଟଙ୍କା ଭିତରେ ପଡିପାରେ। କିନ୍ତୁ ଆପଣ ଏହାପରେ 21ତମ ଦିନ ଆପଣ ପୁଣି ଥରେ ଆପଣ ଭ୍ୟାକ୍ସିନେସନ୍ କରିପାରିବେ, ଯାହାକି ଘୁମା ରୋଗ ପାଇଁ ଯୋଉ ଘୁମା ରୋଗ ପାଇଁ ଭ୍ୟାକ୍ସିନ୍ଟି ହେଉଛି R2B ଯାହାକି ପକ୍ଷୀ ତଳେ ଆପଣଙ୍କୁ ଦେବାକୁ ପଡିବ। ତାପରେ 45ତମ ଦିନ ଯେଉଁଦିନ କୁକୁଡ଼ାମାନଙ୍କୁ ଛାଡ଼ିବେ ତାର 2 ଦିନ ପୂର୍ବରୁ ମାନେ 43ତମ ଦିନ ଆପଣ ଆଉ ଥରେ ପକ୍ଷୀ ତଳେ ତାଙ୍କୁ
ରାଣୀଖେତ ଡିଜିଜ୍ ପାଇଁ ମଧ୍ୟ ଟୀକାକରଣ କରିଦେବା ଦରକାର। ଭେରି ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗ ହେଉଛି ଖାଇବା, ଅତ୍ୟଧିକ ପରିମାଣରେ ଖାଇବା ଯୋଗୁଁ ତାଙ୍କର କିଡ଼ନୀ ଏବଂ ମୂତ୍ରଦ୍ୱାରରେ ଷ୍ଟୋନ୍ ହୋଇଯାଏ, ଯାହାକୁ ଆମେ କହନ୍ତି ଗାଉଟ୍ ରୋଗ। ଗାଉଟ୍ ରୋଗ ହୋଇଗଲେ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଗୋଟିଏ ଗୋଟିଏ ଜାଗାରେ ସେମାନେ ହଡ଼ଲ ହୋଇଯିବେ, ମାନେ ଜାକି ହୋଇଯିବେ, ପରସ୍ପର ଉପରେ ଚଢ଼ିଯିବେ, ତଳ ଚିକ୍ ଗୁଡ଼ିକ ଚିଆଁ ଗୁଡ଼ିକ ମରିଯିବେ ପ୍ରେସର ପାଇକି। ତେଣୁ ଏ ପ୍ରକାର ରୋଗରୁ ରକ୍ଷା କରିବା ପାଇଁକା ବିଭିନ୍ନ ପ୍ରକାର ବିଶୋଧୀକରଣ ଜିନିଷ ମଧ୍ୟ ଆଭେଲେବୁଲ ଅଛି ମାର୍କେଟରେ। ଗୋଟେ ଏକ୍ସାମ୍ପଲ ମୁଁ ଦେଉଛି ରେନାଲଟନ, କିନ୍ତୁ ଆପଣଙ୍କୁ ଏକ ଦେଶୀ ଉପାୟରେ ମୁଁ କହିବାକୁ ଚାହୁଁଛି, ଗୁଡ଼ 100 ଗ୍ରାମ ତା ସହିତ ପାନ ନସି ଆପଣ ଯଦି 50 ଗ୍ରାମ ଖଣ୍ଡେ ମିଶେଇ ଦେଇ ତାଙ୍କୁ 10 ଲିଟର ପାଣିରେ ଭାଗ କରି ପିଇବାକୁ ଦେବେ ପ୍ରତ୍ୟେକ 5 ଦିନରେ ଥରେ, ଏବଂ ସେମାନଙ୍କର ମୋର୍ଟାଲିଟି କମିଯିବ ଏବଂ ସେମାନେ ବହୁତ ପରିମାଣରେ ଏଥିରୁ ଲାଭବାନ ହୋଇପାରିବେ। ଏ ଷ୍ଟୋନ୍ ରୋଗ ମଧ୍ୟ ସେମାନଙ୍କ ରକ୍ଷା ହୋଇପାରିବ। ଆପଣ ଏ ଜିନିଷ କରିପାରିବେ। ଏବଂ ମୁଖ୍ୟ ଜିନିଷ ହେଉଛି ବର୍ଷା ଦିନରେ ପାଲର କିପରି ବ୍ୟବହାର କରିବେ। ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ନିବୁଜ କରିଦେବେ ନାହିଁ, ଖରାବଳିଆ ସମୟରେ ପାଲଟିକୁ ଟିକିଏ ତଳକୁ କରିଦେବେ, କାରଣ ଖରା ଯେମିତି ଭିତରକୁ ପ୍ରବେଶ ନ କରିପାରେ, ବା ବର୍ଷା ଯଦି ପ୍ରବଳ ଜୋରେ ହେଉଛି ପାଲଟିକୁ ଟିକିଏ ତଳକୁ କରିଦେବେ ଏବଂ କିଛି ଗ୍ୟାପ୍ ଛାଡ଼ିଥିବେ ଯେମିତି ପବନ ଭିତରକୁ ଯାଇପାରେ। ବା ଏହି ସମୟରେ ଆପଣ ଆଉ ଗୋଟେ ଜିନିଷ ମଧ୍ୟ କରିପାରନ୍ତି, ରାତିବେଳା ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ନିବୁଜ ନ କରି ପାଲଟିକୁ ଟିକିଏ ଉପରକୁ ଗ୍ୟାପ୍ ରଖିଥିବେ ଯେମିତିକି ପବନ ଯାତାୟତ କରିପାରିବ। ଯଦି ପାଲଟିକୁ ସମ୍ପୂର୍ଣ୍ଣ ନିବୁଜ କରିଦେବେ, ଭିତରେ ଆମୋନିଆ ଗ୍ୟାସ୍ ଡେଭଲପ୍ କରିବ ଯାହାକି ତାଙ୍କ ଝାଡ଼ାରୁ ବାହାରେ ଏବଂ ଆଖି ପୋଡ଼ିବ, ସେମାନେ ମଧ୍ୟ ଅଣନିଶ୍ୱାସୀ ହୋଇଯିବେ ଏବଂ ମୃତ୍ୟୁବରଣ କରିବେ। ତେଣୁକରି ପବନ ଚଳାଚଳ ଯାହାକୁ ଭେଣ୍ଟିଲେସନ୍ ବୋଲି କୁହାଯାଏ ସୁଚାରୁ ରୂପରେ ହୋଇପାରୁଥିବା ଦରକାର। ତୃତୀୟ ଜିନିଷ ହେଉଛି ଆପଣ କିପରି ଭାବରେ ତାଙ୍କର ଯେଉଁ ଲିଟର ବା ଯେଉଁଟାକୁ ଆପଣ କହୁଛନ୍ତି ଚଷୁ, କୁକୁଡ଼ା ଯାହା ଉପରେ ଛିଡ଼ା ହୁଅନ୍ତି ବା କୁକୁଡ଼ା ଯାହା ଉପରେ ଘୁରି ବୁଲନ୍ତି, କାରଣ 7 ଦିନ ପରେ ଆପଣ ଚଷୁ ପକେଇବା ବ୍ୟବସ୍ଥା କରିବେ। ଚଷୁ ଆପଣ ଯେତେଥର ପକେଇବେ ଆପଣଙ୍କୁ 15 ଦିନରେ ଥରେ ଚଷୁଟିକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ କୁକୁଡ଼ା ଝାଡ଼ା ଫେରିବେ ତାରି ଉପରେ, ଯାହାଫଳରେ କି ସେଠି ପୋକ ବି ହୋଇଯାଇପାରନ୍ତି, ବର୍ଷା ପାଣି ଛିଟକା ବାଜିକି ମଧ୍ୟ ସେମାନେ କ'ଣ ହୋଇପାରନ୍ତି, ଫିମ୍ପି ବି ଲାଗିଯାଇପାରନ୍ତି, କୁକୁଡ଼ାମାନେ ମରି ବି ଯାଇପାରନ୍ତି। ତେଣୁକରି ପ୍ରତ୍ୟେକ 15 ଦିନରେ ଥରେ ଆପଣ କୁକୁଡ଼ାମାନଙ୍କୁ ଗୋଟେ ନୂଆ ଜାଗାକୁ ସିଫ୍ଟ କରି ସେ ଜାଗାଟିକୁ ପ୍ରଥମେ ଚଷୁଗୁଡ଼ିକ ବାହାର କରିଦେଇ ଘରଟିକୁ ଆପଣ ପୁଣି ଥରେ ବ୍ଲିଚିଂ ପାଉଡର ଏବଂ ଚୂନ ମାରି ସଫା କରିସାରିଲା ପରେ ନୂଆ ଶୁଖିଲା ଚଷୁ ପକେଇ ସାରିଲା ପରେ ମାତ୍ର 1 ଇଞ୍ଚର ଚଷୁ ପକେଇବେ, କାରଣ ବର୍ଷା ଦିନେ ଯଦି ଆପଣ ଅତ୍ୟଧିକ ପରିମାଣର ଚଷୁ ପକେଇବେ ଜାଗାଟି ଭିଜା ହୋଇ ରହିବ ଏବଂ ଭିଜିକି ରହିଲା ପରେ ସେ ଜାଗାରେ ଆପଣଙ୍କର ଫିମ୍ପି ଲାଗିବ। ପକେଇ ସାରିଲା ପରେ ପୁଣି ଥରେ କୁକୁଡ଼ାମାନଙ୍କୁ ସେ ଜାଗାକୁ ପଠାଇ ପାରିବେ, କୁକୁଡ଼ାମାନେ ସେ ଜାଗାରେ ସୁଚାରୁ ରୂପରେ ମଧ୍ୟ ରହିପାରିବେ। ଚଷୁ ପରିବର୍ତ୍ତନ ପ୍ରତ୍ୟେକ 15 ଦିନରେ ଥରେ କରିବା ଦ୍ୱାରା କୁକୁଡ଼ାମାନଙ୍କର ବହୁତ ଗୁଡ଼ିଏ ରୋଗ, ତାଙ୍କ ଉପରେ ପ୍ରକାଶ ପାଉଥିବା ଷ୍ଟ୍ରେସ୍ ବା ଯେଉଁମାନେ କି ବିରକ୍ତି ଭାବ ମଧ୍ୟ ଆମେ ବହୁତ ପରିମାଣରେ ରୋକିପାରିବା। ଆପଣମାନଙ୍କୁ ପାଣି ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ, ପାଣିର ବିଶୁଦ୍ଧିକରଣ ନିହାତି ରୂପରେ ଜରୁରୀ। ପାଣିରେ ଗୋଟିଏ ଡ୍ରପ୍ ବିଶୁଦ୍ଧ ଡ୍ରପ୍ ପକେଇ ପାରିବେ ଯାହାକି ମାର୍କେଟରେ ଆଭେଲେବୁଲ ଅଛି, ତାହା ମଧ୍ୟ ଆପଣ ପାଣି ପିଇବା ପୂର୍ବରୁ ଦେଇପାରିବେ। ପ୍ରତ୍ୟେକ କୁକୁଡ଼ା ବ୍ରଏଲରଙ୍କୁ ଆପଣ 3 ଥର ଖାଇବାକୁ ଏବଂ 3 ଥର ପାଣି ପିଇବାକୁ ଦେବେ, ସକାଳର ପ୍ରଥମ ପ୍ରହର, 2 ପ୍ରହର ବା ରାତି ସମୟରେ। ଏହି 3 ଥର ଖାଇବା ଏବଂ ପାଣିର ବ୍ୟବସ୍ଥା କରିପାରିବେ। ଏବଂ ମାର୍କେଟିଂ ଏଜ୍ ହେଉଛି 45 ଦିନ ବା 60 ଦିନ, କିନ୍ତୁ 45 ଦିନଟା ମୁଖ୍ୟତଃ ଥାଏ। ଏବଂ ଆପଣ ହିସାବ କରିବେ ଯଦି ଗୋଟିଏ ବ୍ରଏଲର ଏଇ 45 ଦିନ ଭିତରେ 2.5 କେଜିରୁ 3 କେଜି ଧରୁଛି 5 କେଜି ଖାଦ୍ୟ ଖାଇ, ତାହେଲେ ଆପଣଙ୍କର ଖାଦ୍ୟରେ ଖର୍ଚ୍ଚ ଏବଂ ପାନୀୟରେ ଖର୍ଚ୍ଚ ଏବଂ ବେପାରରେ ଲାଭ ହେବା ସୁନିଶ୍ଚିତ। ଏତିକି ହେଉଛି ବ୍ରଏଲରମାନଙ୍କର ଯତ୍ନ, ଆପଣ କିପରି ନେଇପାରିବେ ବର୍ଷା ଦିନରେ ଏବଂ ବର୍ଷା ଦିନରେ ବ୍ରଏଲରମାନଙ୍କୁ ସୁଚାରୁ ରୂପରେ ବଢ଼େଇ କିପରି ମାର୍କେଟିଂ କରି ଲାଭବାନ ହୋଇପାରିବେ। ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ, କୃଷିରେ ନିଯୁକ୍ତ ଶ୍ରମିକ ସବୁ ପ୍ରକାର ଚାଷ କାର୍ଯ୍ୟ କରିଥାନ୍ତି। ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିହନ ବୁଣିବା, ଘାସ ବଛା, ଧାନ ରୁଆ, ଫସଲ ଅମଳ କରି ଘରକୁ ନେବା ଭଳି କାମ କରିଥାନ୍ତି। କୃଷିର ଆଧୁନିକରଣ ପାଇଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ତିଆରି କରାଯାଇ ସେଥିମଧ୍ୟରୁ ଘାସ ବଛା ଯନ୍ତ୍ର ବା କୋନୋ ୱିଡର ଧାଡ଼ିରେ ଲାଗିଥିବା ଧାନ ଜମିରୁ ଘାସ ବାଛିବାର ସହାୟକ ହୋଇଥାଏ। ଘାସ ଉପାଡ଼ିବା ସମୟରେ ମାଟିକୁ ତଳ ଉପର କରୁଥିବା ବାୟୁ ଚଳାଚଳ ହୋଇ ମାଟିର ଉର୍ବରତା ବଢ଼ିଥାଏ। ତା ଛଡ଼ା ଅନାବନା ଘାସ ମାଟିରେ ପୋତି ହୋଇ ସବୁଜ ସାର ଭଳି କାମ କରିଥାଏ। ଆଜି ଆସନ୍ତୁ ଜାଣିବା କୋନୋ ୱିଡରର ଉପାଦାୟତା ଓ ଉପକାରିତା ବିଷୟରେ। ଆମ ଚାଷୀ ଭାଇମାନେ ସାଧାରଣତଃ ଜମିରୁ ଘାସ ତଥା ଅନାବନା ବାଳୁଙ୍ଗା ବାଛିବା କାମ ହାତରେ କରିଥାନ୍ତି, ଏହା ସମୟ ସାପେକ୍ଷ। କିନ୍ତୁ ଆଜିକାଲି ଧାଡ଼ିରେ ବୁଣା ହୋଇଥିବା ଧାନ ଫସଲରୁ ଘାସ ବାଛିବା ପାଇଁ ଉନ୍ନତ ଧରଣର ଯନ୍ତ୍ର ବାହାରିଲାଣି, ସେଗୁଡ଼ିକ ହେଲା ରେକ୍ ୱିଡର, କୋନୋ ୱିଡର, ଜାପାନୀ ୱିଡର ଇତ୍ୟାଦି। ଏସବୁ ଯନ୍ତ୍ରକୁ ଚାଷୀ ସହଜରେ ବ୍ୟବହାର କରିପାରିଥାଏ।
ଧାନ ଫସଲରୁ ଘାସ ବାଛିବା ପାଇଁ ଏହା ଏକ ଉତ୍କୃଷ୍ଟ ଯନ୍ତ୍ର। ଜଣେ ଲୋକ ଏହାର ହଣ୍ଡାଲକୁ ଧରି ଆଗପଛ କରି ଖୁବ୍ ସହଜରେ ଚଲାଇପାରେ। ଆଗରେ ଥିବା ଫୁଟଟି ଯନ୍ତ୍ରଟିକୁ ପାଣି ଓ କାଦୁଆ ଉପରେ ଭସାଇ ରଖିବା ସାହାଯ୍ୟ କରେ। ଫ୍ଲୋଟ୍ ପଛରେ ଥିବା ଷ୍ଟାର୍ ହ୍ୱିଲ୍ଟି ଯନ୍ତ୍ରକୁ ସନ୍ତୁଳନ ରଖିଥାଏ ଏବଂ ସିଧା ଚାଲିବା ସାହାଯ୍ୟରେ କରେ। ଆଗପଛ ହୋଇ ରହିଥିବା ଦୁଇଟି କୋନ୍ ଘାସଗୁଡ଼ିକୁ କାଟି କାଦୁଆରେ ପୋତି ଦେଇଥାଏ। ଦିନକୁ ପ୍ରାୟ 0.3 ଏକର ଜମିକୁ ଘାସ ବଛା ଯାଇପାରିବ। ସି ପଦ୍ଧତିରେ କରାଯାଉଥିବା ଧାନ ଚାଷ ପାଇଁ ଏହା ବିଶେଷ ଉପଯୋଗୀ। ଆମ ରାଜ୍ୟ ତଥା ଆମ ଜିଲ୍ଲାର ମୁଖ୍ୟ ଫସଲ ହେଉଛି ଧାନ ଫସଲ। ଆମର ସାଧାରଣତଃ ଖରିଫ ଋତୁରେ ଧାନ ବହୁତ ଚାଷ କରାଯାଏ। ଆମ ଜିଲ୍ଲାର ପ୍ରାୟ ପାଖାପାଖି 125,000 ହେକ୍ଟରରେ ଧାନ ଚାଷ କରାଯାଉଛି। ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି, ଲେବର ମିଳୁନାହାନ୍ତି, ତା ସହିତ ଆମର ଚାଷରେ ଅଧିକ ଅମଳ ମିଳୁନାହିଁ, ସେଥିପାଇଁ ବର୍ତ୍ତମାନ କୃଷିକୁ ଭଲ ସୁବିଧାରେ କରିବା ପାଇଁ ଆମର ସରକାର ମଧ୍ୟ କହୁଛନ୍ତି ଯେ ଆମେ ସବୁ ଜିନିଷ ଧାଡ଼ିରେ କରିବା, ଯାହାଦ୍ୱାରା କି ଆମର ତା ଭିତରେ ଥିବା ଘାସ ବାଛିବା ପାଇଁ କିମ୍ବା ସାର ପକାଇବା ପାଇଁ କିମ୍ବା ଔଷଧ ପକାଇବା ପାଇଁ ଆମମାନଙ୍କୁ ସୁବିଧା ହୋଇପାରିବ ଏବଂ କମ୍ ଖର୍ଚ୍ଚ, କମ୍ ଲେବର ଏବଂ କମ୍ ସମୟରେ ଆମେ କରିପାରିବା। ସେଥିପାଇଁ କି ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଛି। ମାତ୍ର ଯେଉଁ ଧାନକୁ ଆମେ ଧାଡ଼ିରେ ରୋଇଥିବା, ତାକୁ ମାନୁଆଲି ହେଉ କିମ୍ବା ଆମର ଧାନ ରୁଆ ଯନ୍ତ୍ର ସାହାଯ୍ୟରେ ସେଇ ବିଲ ମଝିରେ ଆମେ ଘାସ ବାଛିବା ପାଇଁ କି ଘାସ ବଛା ଯନ୍ତ୍ର ଅଛି, ତାହାକୁ ବ୍ୟବହାର କରିପାରିବା। ଏହି ଘାସ ବଛା ଯନ୍ତ୍ର ମଧ୍ୟ ଦୁଇ ପ୍ରକାର, ଗୋଟିଏ ହସ୍ତଚାଳିତ, ଆଉ ଗୋଟିଏ ହେଉଛି ଆମର ପାୱାର ଅପରେଟେଡ଼ ବା ଶକ୍ତିଚାଳିତ। ତେଣୁ ଏଇ ଯେଉଁ ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ଅଛି, ସେଥିମଧ୍ୟରେ ଆମର କୋନୋ ୱିଡ଼ର ଆଉ ମାଣ୍ଡୁଆ ୱିଡ଼ର, ଏଇ ଦୁଇଟି ବହୁତ ପ୍ରସିଦ୍ଧ, ଯାହାକୁ କି ଆମେ ସହଜରେ ଏବଂ ସୁବିଧାରେ ଆମ ଧାନ କିଆରୀରେ ଚଲାଇ ପାରିଥାଉ। ଏଇ ଯେଉଁ କୋନୋ ୱିଡ଼ର ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। କୋନୋ ୱିଡ଼ରରେ ଗୋଟିଏ ଆଗରେ ଫ୍ଲୋଟ୍ ରହିଛି, ତାପରେ ଦୁଇଟି କୋନ୍ ରହିଛି ଏବଂ ଏହା ଗୋଟେ ମେନ୍ ଫ୍ରେମ୍ରେ ସଂଯୁକ୍ତ, ତା ସହିତ ଗୋଟେ ହ୍ୟାଣ୍ଡେଲ୍ ଅଛି। ଏହାକୁ ଏପରି ତିଆରି କରାଯାଇଛି, ମାନେ ଆମ ଏରିଆର ଲୋକମାନଙ୍କର ଯେତିକି ହାଇଟ୍, ମହିଳାମାନଙ୍କର ହେଉ କିମ୍ବା ପୁରୁଷମାନଙ୍କର, ଆଭରେଜ୍ ହାଇଟ୍କୁ ନେଇକି ତିଆରି କରାଯାଇଛି, ଯାହାଦ୍ୱାରା କି ତାକୁ ସହଜରେ ଜଣେ ଲୋକ ଚଲାଇ ପାରିବ। କିନ୍ତୁ ଏହାକୁ ଚଲାଇବା ପାଇଁ କି ଆମର ପ୍ରତି ଧାଡ଼ି ମଧ୍ୟରେ ଦୂରତା ପାଖାପାଖି 15 ସେଣ୍ଟିମିଟରରୁ ତଦୁର୍ଦ୍ଧ ରହିବା ଦରକାର, ଯାହାଦ୍ୱାରା କି ସିଏ ତା ମଝିରେ ଭଲ ଭାବରେ ଚାଲିପାରିବ। ତେଣୁ ଆପଣମାନେ ଯଦି ଧାନକୁ ଧାଡ଼ିରେ ରୋଇଛନ୍ତି, ତାହେଲେ ତା ମଝିରେ ଆପଣମାନେ ଯେତେବେଳେ 15-20 ଦିନ ଭିତରେ ପ୍ରଥମ ଘାସ ବଛା ଯାଏ, ତା ଭିତରେ ଆପଣ ଏଇ କୋନୋ ୱିଡ଼ରକୁ ସହଜରେ ଚଲାଇ ପାରିବେ। ମାତ୍ର ଚଲାଇବା ସମୟରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଏଥିରେ ଆପଣମାନଙ୍କର ମାନେ ଯେଉଁ ବିଲରେ ପାଣି ଟିକେ ରହିଥିବା ଦରକାର। ପାଣି ପାଖାପାଖି 2 ସେଣ୍ଟିମିଟରରୁ 5 ସେଣ୍ଟିମିଟର ହାଇଟ୍ ପର୍ଯ୍ୟନ୍ତ ରହିଲେ ଆମକୁ ଏହାକୁ ଚଲାଇଲା ବେଳେ ଅଧିକ ପ୍ରେସର ପଡ଼ିବ ନାହିଁ। କିନ୍ତୁ ଯଦି ଶୁଖିଲା ଜମି ହୋଇଯାଇଛି, କାଦୁଅ, ତାହେଲେ ଏହାକୁ ଚଲାଇଲା ବେଳକୁ ଆମ ଉପରେ, ଆମ ଛାତି ଉପରେ ବା ଆମର ହାର୍ଟ ଉପରେ ଟିକେ ପ୍ରେସର ପଡ଼ିବ। ତେଣୁ ପୁରୁଷମାନେ ମହିଳାମାନଙ୍କ ଅପେକ୍ଷା ଏଇ ଯେଉଁ କୋନୋ ୱିଡ଼ର ଅଛି, ତା'ର ଓଜନ ପାଖାପାଖି 6 କେଜି ରହିଛି। ଏହାକୁ ଆମେ କମ୍ ଓଜନ ବୋଲି ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ସ୍ଥାନାନ୍ତରିତ କରିପାରିବା। ମାତ୍ର ମହିଳାମାନଙ୍କ ପାଇଁକି ଏଇ ଯେଉଁ ମାଣ୍ଡୁଆ ୱିଡ଼ର ରହିଛି, ସେଇଟା ଆଉ ଟିକେ ହାଲୁକା, ସେମାନେ ସହଜରେ ତାକୁ ଚଲାଇ ପାରିବେ। କିନ୍ତୁ ସମସ୍ତ ପୁରୁଷମାନେ ଏଇ କୋନୋ ୱିଡ଼ରକୁ ସହଜରେ ଚଲାଇ ପାରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ପାଟପୁର ଗ୍ରାମର ଚାଷୀ ନିରଞ୍ଜନ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଆମ୍ବ କଲମୀକରଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ହେଉଛି ସବୁଠାରୁ ଏକ ମୁଖ୍ୟ ଜିନିଷ ଅଟେ, କାହିଁକି ନା ବଂଶ ବିସ୍ତାର ଉପରେ ସବୁକିଛି ଆମର ଆମ୍ବ ଉତ୍ପାଦନ ନିର୍ଭର କରୁଛି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ଦୁଇଟି ପଦ୍ଧତିରେ ଆମର ହୋଇଥାଏ। ପ୍ରଥମତଃ ହେଉଛି ଟାକୁଆରୁ ଆମେ ଆମ୍ବ ଖାଇଲା ପରେ ଯେଉଁ ଟାକୁଆଟିକୁ ପକାଇଦେଲେ ସେଇଥିରୁ ଆମର ମଧ୍ୟ ଆମ୍ବ ଗଛ ହୋଇଯାଇଥାଏ, ଏବଂ ଦ୍ୱିତୀୟତଃ କଲମୀ ପଦ୍ଧତିରେ ମଧ୍ୟ ଆମେ ଆମ୍ବ ଚାରା ଉତ୍ପାଦନ କରିପାରିଥାଉ। ମୁଖ୍ୟତଃ ଟାକୁଆରୁ ଯଦି ଆମେ ଆମ୍ବ ଉତ୍ପାଦନ କରିବା, ତାହେଲେ ତାହା ସେତେଟା ଆମର ଉତ୍ପାଦନଶୀଳ ହୋଇପାରିନଥାଏ ଏବଂ ଉନ୍ନତମାନର ଆମ୍ବ ମଧ୍ୟ ଆମକୁ ମିଳିନଥାଏ।
जदि आमे कलमी पद्धति रे बा कलमी माध्यम रे जदि आमे आंब चारा प्रस्तुत करी जदि बजारे बिक्री करिबा एहा अधिक शीघ्र फल देथाय एवं अधिक उत्पादनशील मध्य होइथाय एवं उन्नत मानर फल देथाय। प्रथमे एही कलमी युक्त आंब चारा प्रस्तुत करिबा किपरि, प्रथमे मुख्यतः कलमी युक्त आंब चारा प्रस्तुत करिया निमन्ते किछि देसी आंबर टाकुआ आमको आवश्यक होइथाय। देसी आंबर टाकुआ एथिपय व्यवहार करा जायथाय जे एही आंब टाकुआ मुख्यतः रोग एवं पोकर सहनशील शक्ति एही आंब टाकुआ मध्यरे रही थाए जहाँफल कि भविष्य आंब गछ पई काम को आसी थाए। प्रथमे एही देसी आंब टाकुआ आनी प्रथमे निजर बाड़ी बगीचारे बा खाली थिबा स्थान रे प्रथमे बाली एवं माटी पकाई गोटे ब्याड प्रस्तुत करी ताहा उपरे गोटे पॉलीथिन उपरे किछि आंब टाकुआ आमे बुणी देबा उचित बा रखि देबा उचित। पॉलीथिन एथिपई बुणा जाए जे आंब टाकुआरु बीज हेबा परे जेउ चेरटी अधिक माटी भितर को जेबुळी भाबे जाई न पारे ताहा प्रति आमे ध्यान देबा उचित। ब्याड रे पकाइबा परे बाभिस्टिन नामक एक पिंपिनाशक औषध पानी रे मिसाई एहा उपरे सिंचन करा जाय थाए जहा फल रे कि आंब टाकुआर विशोधन मध्य अति सहज भाबे होई जाय थाए। आंब टाकुआर एभळी विशोधन करिबा फल रे आउ परवर्ती समय रे सेथिरे कोनोसी प्रकार रोग एवं पोक देखाबार संभावना मध्य बहुत कमी जाय थाए। एही परि भाबे आमे आंब टाकुआ को पॉलीथिन उपरे बुणी देबा परे टाकुआरु बीज उत्पादन हबा मध्य लगाइबा निमन्ते जेउ पॉटिंग मिक्सचर बा माटीटी आमर व्यवहार करा जाय थाए ताहाकु मुख्यतः सेथिरे दुई भाग माटी एवं गोटे भाग खत सार हिसाब रे व्यवहार करा जाय थाए। जदि सेही माटीटी बालिया माटी आमर होइथाय ताहाले एक भाग माटी एक भाग बाली एवं एक भाग आमर खत सार सेथिरे मिसा जाय थाए एपरि तीनि भागरे आमर सेटा मिसाई पका जाय थाए एवं जेउ पॉलीथिनटी आमर व्यवहार करा जाय थाए सेही पॉलीथिनटीर मोटे आमर पाखापाखी 100 बा 125 माइक्रोन थिबा आवश्यक एवं एहार लंबा 9 इंच एवं ओसार 6 इंच थिबा आमर आवश्यक एवं एही कला पॉलीथिनटी आमर छिद्र युक्त होइथिबा आवश्यक काहेकि ना जदि आमर एही पॉलीथिन रे जदि छिद्र नथाय ताहाले एथिरे आमर जलसेचन करिया परे जल से आराम से बाहर को निर्गत न होइ परि सेही भितरे रहि जायथाय जहा फल रे कि सारा गछटी मरि जिवार जथेष्ट संभावना रहिथाय। एहिभळी पॉलीथिन रे आमे दुई भाग माटी एवं गोटे भाग खत सार हिसाब रे एथिरे माटी आमे पॉट फिलिंग कर देबा आवश्यक एवं जेतेबेले आंब टाकुआरु गजा आमर बाहरे गजाटी जेतेबेले पत्र तंबाळिया रंगयुक्त होइथाय सेही समय रे तुरंत आंब टाकुआ कु नै ब्लैक पॉलीथिन मध्ये रे पॉटिंग कर देबा आवश्यक। जदि पत्रर रंग तंबाळियारु जदि सबुज कलर होइ जाय ताहाले पॉटिंग करबा पर मध्ये आंब टाकुआटी सेते उत्पादनशील होइ नथाय बोली माना जाय थाय। तेणु पॉटिंग करबा समय रे आमको किछि जिनिस को ध्यान देबा उचित जे जेंभुली भाबे आंब टाकुआटीरु टाकुआटी जेंभुली भाबे खसी न जिबा आवश्यक एवं एहा कोनोसी मते बंका न लगाई सीधा लगाइबा आवश्यक एवं उपयुक्त समय रे लगाइबा एही तीनोटी जिनिस को आमे अति निखुण भाबे ध्यान देबा आवश्यक एवं आंब टाकुआटी पॉलीथिन मध्ये रे लगाइबा परे बा पॉटिंग करबा परे मुख्यतः एहाकु नियमित भाबे सकाळ एवं संध्या बेले आवश्यक परिमाण रे जलसेचन करिबा आवश्यक नहले चाराटी स्वतप्रभुत भाबे मरि जाय थाए। जेतेबेले आम आंब चारा गछटी जेतेबेले आमर पॉलीथिन रे पॉटिंग करा जाय थाए पाखापाखी 3-4 मास पर्यंत एहार उन्नत भाबे जत्न नेबा आवश्यक नहले गछटी मरि जिवार संभावना मध्य रहि थाए। एहाकु मुख्यतः कोनोसी प्रकार सेडनेट हाउस बा कोनोसी छाई थिबा जागा रे रखिले एहार वृद्धि ठीक भावे होई थाए। एही परि भावे 3-4 मास जीवा परे जेतेबेले चारा गछटीर मोटे पेंसिल आकृतिर होई जाय थाए सेही समय रे एहाकु मुख्यतः मा गछ रूपे बा इंग्रजी रे रूट स्टॉक रूपे एहाकु व्यवहार करा जाय थाए। एथिरे विभिन्न पोष्य डाळर विभिन्न आंब गछ 8-10 मासिया अग्रडाळ विशिष्ट आंब गछर पोष्य डाळ बा सियोन कु आणी एथि मध्येरे कलमी करा जाय थाए। मुख्यतः आंब गछरे जोड़ कलमी तापरे पार्श्व कलमी टॉप कलमी एवं भिनियर कलमी माध्यम रे कलमी करा जाय थाए एवं परे एही कलमी युक्त चारा को बजार रे बिक्री कले एहा भलो दाम रे बिक्री होता है एवं एहा को जदी परवर्ती समय रे लगा जाए ताहाले गोटे भलो उन्नत मानर आंब उत्पादन मध्य होइ। आपणक समस्या किबा मतामत को अमर निशुल्क फोन रे निश्चय पचारंतु समय अपराह्न 4-5 आउ नंबर हेउची 1800 4192 155।
तेरे समय इशारा दे कार्यक्रम को ये रखु का नुआ तथ्य नहीं आसबू देखा जमार भूल ठीक यही समय विदाय दिंतु नमस्कार।